ଆମର ଦାବି ଆମେ ଜଣାଉଛୁ, ସେମାନେ ଆମ ପାଖକୁ ଆସୁନାହାନ୍ତି, ଶୋଇ ପଡିଛନ୍ତି। ଏକ ଛତ୍ରବାଦୀ ଶାସନ ଚଲାଇ ତାମିଲ ଶାସନ ଚଲାଇଛନ୍ତି। ତାମିଲ ମାନଙ୍କ ଡାକ୍ତର ଛାତ୍ରଛାତ୍ରୀ ମାନଙ୍କୁ ଗିରଫ କରିଥିଲା, ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଭିଜୁଆଲ ଦେଖୁଛନ୍ତି, ପୁରା ସର୍କଲ ହେଇକି ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସେମାନେ ଗାଡ଼ିକୁ ଅଟକିଛନ୍ତି। ଆମର ଦାବି ଆମେ ଜଣାଉଛୁ, ସେମାନେ ଆମ ପାଖକୁ ଆସୁନାହାନ୍ତି, ଶୋଇ ପଡିଛନ୍ତି। ଏକ ଛତ୍ରବାଦୀ ଶାସନ ଚଲାଇ ତାମିଲ ଶାସନ ଚଲାଇଛନ୍ତି। ତାମିଲ ମାନଙ୍କ 81 ବର୍ଷ ହେଲା ଶୋଇକି ରହିଛନ୍ତି, ଆଉ ଭଲରେ କରିକରି ଆଉ କେତେ ଦିନ କରିବୁ? ଆମେ ଆମେ ସବୁ ଶାନ୍ତି ଶୃଙ୍ଖଳାରେ କରୁଛୁ। ଏବେ ଆମେ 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 ରାଜରାସ୍ତାରେ ବସିଲେ ମଧ୍ୟ ଆମେ ଆମର ଦାୟିତ୍ୱ କରୁଛୁ। ସେଠି ଯେଉଁମାନେ ପ୍ରାଚିକା ମାନେ ଦେହ ଖରାପ ହେଲା ବେହୋସ ହେଇଗଲେ, ଆମରି ଡାକ୍ତର ମାନେ ସେମାନଙ୍କୁ ଏଇଭଳି ଭିଜୁଆଲ ବୋଧହୁଏ କେବେ ଦେଖିନଥିବେ ଯେ ଯେଉଁଭଳି ଭାବରେ ମ୍ୟାଡ଼ାମ ଦେଖନ୍ତୁ ସେଠି ଯୋଉ ବସିଥିଲେ ଭଉଣୀ ମାନେ, ତାଙ୍କର ଯେତେବେଳେ ଦେହ ଖରାପ ହେଲା, ଯେତେବେଳେ ଅସୁସ୍ଥ ହେଲେ, ଆମରି ଆୟୁଷ ଡାକ୍ତର ମାନେ ଯାଇକି ତାଙ୍କୁ ପାଣି ଦେଲେ, ଆମ୍ବୁଲାନ୍ସ ଡାକିକି ତାଙ୍କୁ ପଠେଇଲେ। ଆମ ଡାକ୍ତର ମାନଙ୍କୁ ଆପଣ ଏମିତି କରିବେ? ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗାଡ଼ି ପୋଲିସ ବର୍ତ୍ତମାନ ଗାଡ଼ି ନେଉଥିଲା, କିନ୍ତୁ କେଉଁଠି ନା କେଉଁଠି ଅଟକାଇଛନ୍ତି ଆୟୁଷ ଡାକ୍ତର ଛାତ୍ରଛାତ୍ରୀ ମାନେ। ଏ ଭିଜୁଆଲ ଆପଣ କେବେ ଦେଖିନଥିବେ। ଇଏ ଗଣତନ୍ତ୍ରରେ ଯେଉଁ ଅଶୁଭକର ପରିସ୍ଥିତି ସୃଷ୍ଟି ହେଇଛି ତା ପାଇଁ ସରକାର ଦାୟୀ ବୋଲି ସିଧାସଳଖ କହିଛନ୍ତି। ମ୍ୟାଡ଼ାମ ଆପଣ ଆନ୍ଦୋଳନ କରୁଥିଲେ, ଆପଣଙ୍କର ଦାବି ଥିଲା, କିନ୍ତୁ ଏଇଭଳି ଭାବରେ ଗିରଫ କରାଗଲା ଟଣା ଘୋଷରା କରିକି, ୟାକୁ ନେଇକି ଗୋଟେ ଅଶୁଭ ଗଣତନ୍ତ୍ର ସୃଷ୍ଟି ହେଉଛି ଭାବୁନାହାନ୍ତି? ନିହାତି ଭାବରେ ଏମିତି ହେଉଛି। ଆମକୁ କରିବାକୁ ଏମ୍ଓ ପୋଷ୍ଟ ଯେଉଁ ପୋଷ୍ଟ ଏଚ୍ଏମ୍ଓ ପୋଷ୍ଟ କୁହାଯାଇଛି ସେଇଟା ମାନେ କରିନାହାନ୍ତି। ଗତ 21 ବର୍ଷ ହେଲାଣି ସେମାନେ କିଛି ବି ପୋଷ୍ଟ ବାହାର କରୁନାହାନ୍ତି। 21 ବର୍ଷ ପର୍ଯ୍ୟନ୍ତ ଆମେ ଏମିତି ହିଁ ରହିଛୁ, ଆମକୁ କିଛି ପୋଷ୍ଟ ମିଳୁନାହିଁ। ଇଏ ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଗୋଟେ ପଟେ ପୋଲିସର ଗାଡ଼ିକୁ ଅଟକାଇଛନ୍ତି, ଡାକ୍ତରର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେ ଭାଇ ଆପଣମାନଙ୍କର ଦାବି ପାଇଁ ଆପଣ ଆନ୍ଦୋଳନ କରୁଥିଲେ, ଆପଣଙ୍କ ଯେଉଁ ସାଥୀମାନଙ୍କୁ ଜୋର ଜବରଦସ୍ତ ଗିରଫ କରାଗଲା, ଇଏ କ'ଣ ଶୁଭଙ୍କର ସ୍ଥିତି? ଶୁଭଙ୍କର ସାର୍ ଆଜ୍ଞା କ୍ରିମିନାଲ ସାର୍, ଆମ ଷ୍ଟୁଡେଣ୍ଟ ଡକ୍ଟର ମାନେ କ୍ରିମିନାଲ ସାର୍, ପୋଲିସ ବାହାରେ ଯିବେ ସାର୍, ସମସ୍ତଙ୍କୁ ଡାକ 10 ବ୍ୟାନ ଆଣ, ସମସ୍ତଙ୍କୁ ନେଇ ଚାଲିଦିଅ। ଆମେ ଡକ୍ଟର ନାଡ଼ି କ'ଣ କରୁଛନ୍ତି? ପିଲା ବ୍ୟାନରେ ବସିବେ, ପିଲା ରାଜରାସ୍ତାରେ ବସିଛନ୍ତି, ଗଭର୍ଣ୍ଣମେଣ୍ଟ ଶୁଣୁ ହେଇଛି। ଆପଣ ପୂର୍ବରୁ ଯାଇଥିଲେ, କାହାକୁ ଭେଟିଥିଲେ? ଆଗରୁ ବହୁତ ଦିନରୁ ଆମ ଷ୍ଟ୍ରାଇକ୍ଟା ଚାଲିଛି, ହେଲେ କିଛି ଶୁଣା ହେଇନି। ଏବେ ଆମକୁ ଏମିତି ଟ୍ରିଟ୍ କରାହେଉଛି, ଆମେ କ'ଣ କ୍ରିମିନାଲ ଏଇଠି? ଆମେ କୁହାଯାଏ ଡକ୍ଟରଟା ଭଗବାନ ସ୍ୱରୂପ, କ'ଣ ଭଗବାନଙ୍କୁ ଜେଲ ଜେଲ ପଠା ହେଇଛି ଏଠି? ଆମେ ଛୁଆଙ୍କୁ ଅନ୍ୟମାନଙ୍କ ଜୀବନ ବଞ୍ଚେ ରାତି ଦିନ ଲଢ଼ିବୁ, ଆଉ ଆମକୁ କ'ଣ ଭ୍ୟାନରେ ବସା ହବ? ଆମେ କ'ଣ ଚୋର ନା ଡକା ହେଇଛି ଏଠି? ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଗୋଟେ ପଟେ ପୋଲିସ ଭ୍ୟାନ ନେଇଯାଇଥିବା ବେଳେ ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି ଭିଜୁଆଲ ଯେ କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନରେ ଅଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗିରଫ କରି ଦିଆଯାଇଛି ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବର୍ତ୍ତମାନ ଏଠି ଛାତ୍ରଛାତ୍ରୀମାନେ ରାଜଧାନୀରେ ଆନ୍ଦୋଳନ କରୁଛନ୍ତି ଏବଂ ପୋଲିସ ଗାଡ଼ିକୁ କେଉଁଠି କି ମୁଭ୍ କରିବା ପାଇଁ ଦିଆଯାଉନାହିଁ। ଇଏ ଏଭଳି ପରିସ୍ଥିତି କେଉଁଠି କେବେ ସୃଷ୍ଟି ହେଇଥିବାର ଭିଜୁଆଲ ଆପଣ ଦେଖିନଥିବେ। ଇଏ ଚିତ୍ର ଦେଖୁଛନ୍ତି, ଗୋଟେ ପଟେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀମାନେ, ଆଉ ଗୋଟେ ପଟେ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଗିରଫ କରିଦିଆଯାଇଥିଲା। କିନ୍ତୁ ଏବେ ଭୟଙ୍କର ପରିସ୍ଥିତି ଆପଣ ଦେଖୁଥିବେ, ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଇଛନ୍ତି ଆୟୁଷ ଛାତ୍ରଛାତ୍ରୀମାନେ। ଆପଣ ଭିଜୁଆଲ ସିଧାସଳଖ ଦେଖୁଥିବେ, ଗୋଟେ ପଟେ ଯେଉଁ ଗାଡ଼ିରେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ ପୋଲିସ ଗିରଫ କରିଥିଲା ସେମାନଙ୍କୁ ବର୍ତ୍ତମାନ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ ଅଟକ ରଖିଛନ୍ତି। ସେମାନେ କହିଛନ୍ତି ଯେ ସେମାନଙ୍କୁ ଗିରଫ କରି ଦିଆଯିବ ନାହିଁ ଏବଂ ଯେଉଁ ଭାବେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ସେମାନଙ୍କୁ ଜୋର ଜବରଦସ୍ତ ନିଆଯାଇଛି ତା ସମ୍ଭବ ନୁହଁ। ମ୍ୟାଡ଼ାମ ଆପଣଙ୍କ ସାଥୀମାନଙ୍କୁ ଏଇଭଳି ଭାବରେ କୁଶ୍ଚିତ ଭାବରେ ଜୋର ଜବରଦସ୍ତ ଭାବରେ ଟଣା ଘୋଷରା କରିକି ନିଆଗଲା, ଇଏ କ'ଣ? ଇଏ ଜମା ଠିକ ନୁହେଁ। ଆମେ ଗୋଟେ ଡାକ୍ତର, ଆମକୁ ଏମିତି ନବା କଥା ନୁହେଁ, ଆମକୁ ଜଲ୍ଦି ଛଡ଼ାଯାଉ। ପୋଲିସ ଏମିତି କରିପାରିବନି, ଗଭର୍ଣ୍ଣମେଣ୍ଟ ଏମିତି କରିପାରିବନି, ଆମକୁ ଆମ ରାଇଟ୍ ଦରକାର ମାନେ ଦରକାର। ଇଏ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ଆସିନାହିଁ। ଗୋଟେ ପଟେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନରତ ଯେଉଁ ଡାକ୍ତରୀ ଛାତ୍ର
ছাত্রছাত্রী মানুষ গিরফ করা সেমানে পুলিশ ভ্যান এবে পর্যন্ত মজুদ অনেক আউ গোটে পটে যদি দেখবে বর্তমান পর্যন্ত ডাক্তারী ছাত্রছাত্রী যে বাহার রয়েছে সেমানে বিরোধ করছেন যে এমানুকু গিরফ করা দিয়ে শেষে কোণ কোণ পদক্ষেপ নেছি পুলিশ এবে পর্যন্ত বুঝা সুঝা করুচি গোটিয়ে পরে গোটিয়ে পিলা মানুষ বর্তমান গিরফ করে দিয়া হচ্ছে সেমানুকু বুঝা সুঝা করে শান্তিপূর্ণ পরিবেশ আনিবা পাই চেষ্টা করা যাচ্ছে কিন্তু বড় পদক্ষেপ হচ্ছে বড় কথা হচ্ছে যে যেভাবে ভাবে অগণতান্ত্রিক উপায়ে পিলা মানে আসিলে সে দাবি পূরণ পাই বারম্বার অভিযোগ করুলে বারম্বার গুহারি করুলে তাকু ন শুনি তাকু বেখাতির করে অগণতান্ত্রিক প্রক্রিয়ায় পিলা মানে অভিযোগ করছেন যে সে গিরফ করা গলা গিরফ পরে বর্তমান লয়ার পিএম যে চিত্র আপনার দেখুছেন যে গোটে পটে যে গিরফ হয়েছেন সে পুলিশ যে গাড়ি গিরফ করে সে অটক রাখি আয়ুষ ছাত্রছাত্রী মানে ঘেরাবন্দী করেছেন গোটে প্রকার লয়ার পিএমজি ভয়ঙ্কর পরিস্থিতি সৃষ্টি হয়েছে যা হুয়ে তো কেবে দেখা যাই নথিবা ভুবনেশ্বর ক্যামেরা পর্সন সঞ্জীব মহান্তি সহ স্বপ্নাঞ্জলি মহান্তি অর্গস নিউজ।